ଖାଇବାକୁ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଏକଦମ ପୁରା ଗ୍ରେଭି ରହିବ ଆଉ ମସଲାଦାର ମଧ୍ୟ ରହିବ। ଏଇ ଗୋଟେ ତରକାରୀରେ ହିଁ ଆପଣ ଭାତ ହେଉ କି ରୁଟି ପରଟା ହେଉ ସବୁ ହେଉଛି ଖାଇପାରିବେ। ଖାଇବାକୁ ଏକଦମ ପୁରା ସୁଆଦିଆ ଲାଗିବ। ନମସ୍କାର, ଆଜି ଆମେ ବନେଇବା ଗୋଟା ବାଇଗଣର ରେସିପି। ଏଠି ଦେଖନ୍ତୁ ମୁଁ 5ଟା ବାଇଗଣ ନେଇଛି, ଏକଦମ ପୁରା ଫ୍ରେଶ୍ ବାଲା ବାଇଗଣ ନେଇଛି ଆଉ ଏକଦମ ପୁରା କଅଁଳିଆ ବାଇଗଣ ନେଇଛି। ଆପଣ ଯେତେବେଳେ ଏଇ ରେସିପି ବନେଇବେ ନା ଏକଦମ ପୁରା କଅଁଳିଆ ଏକଦମ ଫ୍ରେଶ୍ ବାଲା ହେଉଛି ବାଇଗଣ ନେବେ, ଯେଉଁଦ୍ୱାରା କି ଆମର ଏଇ ରେସିପି ଏକଦମ ବହୁତ ବଢ଼ିଆ ବନିବ। ଆମେ ଦେଖନ୍ତୁ ମୁଁ ଏଠି ଦେଖନ୍ତୁ ବାଇଗଣକୁ ହେଉଛି ଆପଣଙ୍କୁ ଦେଖେଇଦେଲି। ଏଥର ଆମେ ବାଇଗଣକୁ ହେଉଛି କାଟିବା ପୂର୍ବରୁ ଗୋଟେ ପାତ୍ରରେ କିଛି ପାଣି ନେବା। ପାଣି ନେଇକି ଆମେ ସେଥିରେ ହେଉଛି କିଛି ଲୁଣ ଦେଇଦେବା। ଲୁଣକୁ ଦେଇସାରିଲା ପରେ ଆମେ କ'ଣ ପାଣିକି ହେଉଛି ସାଇଡ଼୍ କରିନେବା। ଯେହେତୁ ବାଇଗଣ କାଟିଲେ ଆମର କଳା ପଡ଼ିଯାଏ, ଯଦି ଲୁଣ ପାଣିରେ ଆମେ ବାଇଗଣକୁ କାଟିକି ପକାଇବା ନା ତାହେଲେ ହେଉଛି ଆପଣଙ୍କର ବାଇଗଣ କଳା ପଡ଼ିବନି, ଏକଦମ ପୁରା ଫ୍ରେଶ୍ ରହିବ। ଦେଖନ୍ତୁ ମୁଁ ଏଠି ଗୋଟେ ବାଇଗଣ ନେଇଛି, ତା ଡେମ୍ଫଟାକୁ ଅଧା କାଟିଦେଲି। ଆଉ ଦେଖନ୍ତୁ ଯେଉଁ ବାଇଗଣର ଡେମ୍ଫର ଯେଉଁ ଫୁଲ ଭଳିଆ ଥାଏ ଚାରିପିଠି ଉପରକୁ ଉଠିଥାଏ ସେଗୁଡ଼ାକୁ କାଟିକି ବାହାର କରିଦେଲେ। ଆଉ ବାଇଗଣକୁ ଦେଖନ୍ତୁ ମୁଁ 4 ପିସ୍ କଲି, କିନ୍ତୁ ବାଇଗଣକୁ ମୁଁ 4 ପିସ୍ କରିକି କାଟିଛି, କିନ୍ତୁ ସେ ଲାଗିକି ରହିଛି, ଜମା ବି ଛିଣ୍ଡି ନାହିଁ। ସେଇ ପ୍ରୋସେସରେ ମୁଁ ଆଉ ଗୋଟେ ବାଇଗଣ ମଧ୍ୟ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ଦେଖନ୍ତୁ ଡେମ୍ଫ ଲାଗିକି ରହିଛି, କିନ୍ତୁ ବାଇଗଣ ଆମର କଟା ହେଉଛି। ଏହି ପ୍ରୋସେସରେ ଆମେ ସବୁ ବାଇଗଣକୁ କାଟି ନେବା। 4 ପିସ୍ କରିକି କାଟିବା ଦ୍ୱାରା ବାଇଗଣ ଭିତରେ ଯଦି ପୋକ ଲାଗିଥାଏ ତାହେଲେ ସେସବୁକୁ ଆମକୁ ଦେଖାଯିବ, ଆମେ ସେ ବାଇଗଣକୁ ମଧ୍ୟ ବାଦ ଦେଇପାରିବା। ସେମ୍ ପ୍ରୋସେସରେ ଆମେ ସବୁ ବାଇଗଣ ହେଉଛି କାଟି ନେଇଛେ। ଏଠି ବାଇଗଣ ହେଉଛି ଦେଖନ୍ତୁ ସବୁ ହେଉଛି ଏକଦମ ପୁରା ଫ୍ରେଶ୍ ଅଛି। ବାଇଗଣକୁ ଆମେ ହେଉଛି ସବୁ ହେଉଛି କାଟି ନେବା। ଦେଖନ୍ତୁ ମୁଁ ସବୁ ବାଇଗଣକୁ ହେଉଛି କାଟି ନେଇଛି। ବାଇଗଣ କାଟିବା ଭିତରେ ଗୋଟେ ବାଇଗଣ ମୋର ପୋକା ଆସିଗଲା, ସେଥିପାଇଁ ମୁଁ ତାକୁ ବାଦ ଦେଇଦେଇଛି। ଏଠି 4ଟା ବାଇଗଣ ହିଁ ନେଇଛି। ଏଠି 4ଟା ବାଇଗଣରେ ହିଁ ଆଜିର ରେସିପି ବନେଇବା। ଏକୁ ପାଣିରେ ପକାଇକି ସାଇଡ଼୍ କଲା ପରେ ଗୋଟେ ହେଉଛି ମୁଁ ହେଉଛି ପ୍ଲେଟ୍ ନେଇଛି। ସେଥିରେ ହେଉଛି ବାଇଗଣକୁ ଦେଖିକି ଆମେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇଦେବା, ଆଉ ଏଠି ଦେଇଦେବା ହେଉଛି ଭଜା ଜିରା ଗୁଣ୍ଡ ଅଧା ଚାମଚ, ଆଉ ଏଠି ଦେଇଦେବା ଧନିଆ ପାଉଡ଼ର ଅଧା ଚାମଚ, ଆଉ ହେଉଛି ଗୋଟେ ଚାମଚ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ଏଇସବୁକୁ ଦେଇକି ଆମେ ଭଲସେ ହାତରେ ହେଉଛି ମିଶାଇ ନେବା। ଦେଖନ୍ତୁ ସବୁ ଜିନିଷ ଆମର ମିଶି ଯାଇଛି। ମିଶିଗଲା ପରେ ଆମେ ଯେଉଁ ବାଇଗଣ କାଟିକି ପାଣିରେ ରଖିଥିଲେ ସେସବୁକୁ ଆମେ ପ୍ଲେଟ୍କୁ ହେଉଛି ଛାଣିକି ନେଇ ଆସିବା। ଏମିତି ଆମେ ତାକୁ ଟିକେ ଚିରା ମିଲେଇ ଦେଇକି ଆମେ ଯେଉଁ ମସଲାଟାକୁ ଗୋଳେଇଲେ ନା ତା ଭିତରେ ହେଉଛି ଟିକେ ଟିକେ ଦେଇଦେବା। ଦେଇକି ଆମେ ତାକୁ ଭଲକି ହେଉଛି ତା ଭିତରେ ହେଉଛି ଲଗେଇ ନେବା, ଯେଉଁଦ୍ୱାରା କି ବାଇଗଣ ଆମର ହେଉଛି କାଙ୍କ ସିଝା ହେବନି। ଆଉ ବାଇଗଣ ଭାଜିଲା ବେଳେ କ'ଣ ହୁଏ, କାଙ୍କ ସିଝା ହୁଏ ନା, ଏଇ ମସଲା ତେଲ ଲୁଣ ହଳଦୀ ଦେଇକି ଗୋଳେଇବା ଦ୍ୱାରା ବାଇଗଣ ଏକଦମ ପୁରା ଫ୍ରେଶ୍ ଧଳା ଧଳା ହିଁ ଭାଜି ସାରିଲା ପରେ ହିଁ ରହିବ, ଆଉ ଜମା ବି ଆପଣ କାଙ୍କ ସିଝା ହେବନି। ମୁଁ ଏଠି କରେଇ ବସେଇ ନେଇଛି, ଗୋଟେ ଚାମଚ ବଡ଼ ଚାମଚ ଦେଇଦେବା ହେଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇକି ହାଇ ଫ୍ଲେମ୍ କରିକି ଆମେ କରେଇକି ହେଉଛି ଗରମ କରିନେବା। ଯେହେତୁ ମୁଁ ଚୁଲିରେ ରୋଷେଇ କରୁଛି ନା, ବଡ଼ ଜୋର ଜାଳ ଦେଇଦେଇଛି। ଆଉ ଏଠି କରେଇ ଏକଦମ ବଢ଼ିଆ ସେ ଆମର ହେଉଛି ଗରମ ହେଇଯାଇଛି। ଗରମ ହେଇଗଲା ପରେ ବାଇଗଣକୁ ଆମେ ସବୁ ଗୋଟେ ଗୋଟେ ପିସ୍ କରିକି ହେଉଛି ଦେଇଦେବା। ସବୁ ବାଇଗଣକୁ ଏଠି ମୁଁ ଦେଖନ୍ତୁ ଦେଇଦେଇଛି। ଦେଇକି ଆମେ ଟିକେ ଲେଉଟେଇବାନି, ସେମିତି ଆମେ ଚାରିପିଠି ଟିକେ ହେଉଛି ପିଠା ଖଡ଼ିକା ଲଗେଇକି ଟିକେ ଏପଟ ସେପଟ କରିଦେବା। କରିସାରିଲା ପରେ ଆମେ କ'ଣ କରିବା ନା ବାଇଗଣକୁ ଆମେ ହେଉଛି ଘୋଡ଼େଇ ନେବା। ଘୋଡ଼େଇ ନେଇକି ଆମେ ଚାଲନ୍ତୁ ବାଇଗଣ ଗୋଟେ ସାଇଡ଼୍ ସିଝିବା ଭିତରେ ଆମେ କ'ଣ କରିବା, ଗୋଟେ ହେଉଛି ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ରସୁଣ ଏଠି ଯେହେତୁ ଛୋଟ ରସୁଣ ଅଛି ନା 15-20 ପାଖାପାଖିଆ ମୋର ଚୁପା ଲଗା ରସୁଣ ଅଛି, ତା ସହିତ 1 ଇଞ୍ଚ ଅଦା, ଗୋଟେ ହେଉଛି ଶୁଖିଲା ଲଙ୍କା, ଆଉ 2ଟା ହେଉଛି ଛୋଟ ଛୋଟ ଟମାଟୋକୁ କାଟିକି ନେଇଛି। ବାସ୍ ଏତିକି ମସଲା ଆମେ ଦେବା। ଦେଖି ବିନା ପାଣିରେ ଏମିତି ହେଉଛି ଗ୍ରାଇଣ୍ଡିଙ୍ଗ କରିକି ହେଉଛି ନେଇ ଆସିବା, ପାଣି ଜମା ବି ଦେବାନି। ଦେଖନ୍ତୁ ଏପଟେ ହେଉଛି ମୁଁ ମଝିରେ ଟିକେ ବାଇଗଣକୁ ହେଉଛି ଲେଉଟେଇ ଦେଇଥିଲି ଗୋଟେ ସାଇଡ଼୍। ଯେତେବେଳେ ମସଲା ରେଡ଼ି କରିକି ମୁଁ ବାଟିବାକୁ ନେଲି ନା ସେତେବେଳେ ମୁଁ ଗୋଟେ ସାଇଡ଼୍ ଟିକେ ଲେଉଟେଇ ଦେଇଥିଲି। ଯେହେତୁ କ୍ୟାମେରା ଅଫ୍ ଥିଲା ନା ସେଇଟା ହେଉଛି ଦେଖେଇ ହେଇନି। ଆଉ ଏଠି ଦେଖନ୍ତୁ ଘୋଡ଼ଣୀ ପୁଣି ଲେଉଟେଇ ସାରିଲା ପରେ ଘୋଡ଼ଣୀ ଦେଇକି ଯାଇଥିଲି। ଏଠି ଦେଖନ୍ତୁ ଆସିଲା ପରେ ଆଉ ଟିକେ ହେଉଛି ଆମେ ତାକୁ ହେଉଛି ଆଉ ଟିକେ ଲେଉଟେଇ ଦେବା। ଆଉ ଏଥର ଆମେ ଘୋଡ଼ଣୀ ହେଉଛି ଦେବାନି, ଏମିତି ଏପଟ ସେପଟ କରିକି ଆଉ 1 ମିନିଟ୍ 2 ମିନିଟ୍ ହେଉଛି ଭାଜି ନେବା। ଏଠି ପାଖାପାଖି 7ରୁ 8 ମିନିଟ୍ ପାଖାପାଖି ଆମର ବାଇଗଣ ଭାଜିବା ଭିତରେ ହେଇଗଲାଣି। ଦେଖନ୍ତୁ ବାଇଗଣ ଏକଦମ ବଢ଼ିଆ ସେ ଆମର ସିଝିଗଲାଣି, ଆଉ ବହୁତ ବଢ଼ିଆ ମଧ୍ୟ ଭାଜି ହେଇଛି। ବାଇଗଣ ଏକଦମ ପୁରା ବଢ଼ିଆ ସେ ଭାଜି ହେଇଛି। ଏଥର ଆମେ ତାକୁ ହେଉଛି ପ୍ଲେଟ୍କୁ ହେଉଛି କାଢ଼ି ନେବା। ଦେଖନ୍ତୁ ସବୁ ବାଇଗଣକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ବାଇଗଣ ଭାଜିବା ଭିତରେ ତେଲ ଟିକେ ବଞ୍ଚିଥିଲା, ଆଉ 1 ଚାମଚ ସୋରିଷ ତେଲ ଦେବା, ଟିକେ ଗୋଟେ ଛୋଟ ଚାମଚ ଜିରା ଦେବା, ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ଦେଇଦେବା। ପିଆଜକୁ ଦେଇକି ଆମେ ହେଉଛି ଲୋ ମିଡ଼ିୟମ୍ ମାନେ ଜାଳକୁ ଆମେ କମ୍ ଦେଇଦେବା। କମ୍ ଦେଇକି ପିଆଜକୁ ଆମେ ଭାଜିବା। ପିଆଜକୁ ଆମେ ଜମା ବି ପୋଡ଼ିବାନି। ଯେତେବେଳେ ହାଲକା ମାନେ ପିଆଜ କଲର୍ ହେଇଯିବ ସେତେବେଳେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ହେଉଛି ଗରମ ମସଲା ଆଉ ଧନିଆ ପାଉଡ଼ର ଦେଇକି ସଙ୍ଗେ ସଙ୍ଗେ ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ ଏମିତି
ही एकदम पूरा लो फ्लेम करके छाड़देबा मसला जमी टिके होची कषि हो आउ लंका पाउडर जेतु कलर गुंड दे कलर उठी आसले आम जो बाटिकी रखी मसला को ऐड करनबा आ मसला को देकी पानी होची देदेबा 5-6 चमच पाखापाखि ग्राइंडिंग जार धोईकी होची देदेबा देदेकी आम मसला को एमती पूरा लो मीडियम फ्लेम रे 4-5 मिनट पाखापाखि आम होची कषिबा जेतबे 4-5 मिनट आमर होची कषि हो मसला टिके कषि हो आम से कौन करना एथर होची घोड़ेकी होची ताको होची छाड़ी देबा जेमती माने होची मसला टिके आमर सिझी जिवो आ देखंतु मसला होची तेल छाड़ी आसिलानी एथर आम कौन करना मसला को आउ टिके होची 1 मिनट 2 मिनट पाखापाखि होची आम होची कषि नबा यही बैगण रेसिपी ना एकदम पूरा स्वादिया लगे खायापाई आउ देखापी भी बहुत बढ़िया लगे आपन को बैगण देखिकी ही लोभ आसीज मैंने एत सुंदर आपन ये गोटा बैगण रेसिपी बनब मसला आउ 1 मिनट 2 मिनट आम कषि सारापर से आम जी पानी देवा कथा ना से आम पानी हूँ देदेबा ये देखो पानी टिके सर्ट लगुच टिके पानी देदेकी एथर आम 1 चामच कसूरी मेथी पत्र को हाथ में रफ करके एमती देदेबा देदेकी आम हूँ भलसे मिसई ना और फुटापी घोड़ेकी हूँ छाड़देबा 1 मिनट 2 मिनट पत्रे ये पानी आमर फुटिज पानी जिते फुटिज से आम टे भलसे हूँ मिसई ना मिसई नहीं भाजिकी रखि बैगण को आम ता भर हूँ ऐड करनबा ऐड करने की हल्का भाव में से आम पानी जो मसला कषा पानी भितर आम हूँ ऐड करनबा आ घोड़े नवा 2 मिनट पाखापाखि देखो 2 मिनट पर मु कभर खोलिकी देखा ये देखो केते ग्रेवी आसीगला आ कलर बहुत बढ़िया आसीगला एथर आमर बैगण रेसिपी प्रस्तुत हो गला एथरे आम कौन करना आ टिके स्वाद बनवाई आम ए किसी कटा धनिया पत्र हूँ ऐड करवा जदि आपण पाखे धनिया पत्र नहीं ना नहीं किसी ना जदि भी आपण पाखे धनिया पत्र अच्छे ना धनिया पत्र टिके पकड़े बास्ना बहुत बढ़िया आसो एथर आमर प्रस्तुत होती गोटा बैगणर मसला तरकारी ये देखो ये तरकारी देखिकी आप जापारे ये केते सुंदर केते ग्रेवी बनी आउ खाइबापी भी एकदम पूरा स्वादिया लगे एकदम टेस्टी लगे या पर आउ टिके आम हूँ स्वाद को अधिक बढ़ावाई माने 2-3 चमच हूँ आम ये बिना खटा वाला बसा दही ऐड करनबा ये खाइबा एकदम आहरी बहुत बढ़िया टेस्टी रहा स्वाद लगे निश्चित भाव बैगण रेसिपी एमती बनातु भात रुटी परोटा सहित खाइबे जदि आपको ये रेसिपी भल लगी लाइक करेंगे शेयर करेंगे चैनल जदि नुआ सब्सक्राइब करने को जमार भूलें फेसबुक पेज देखते फॉलो करेंगे यही रेसिपी आपको केमी लगी कमेंट बॉक्स में लिखापी जमार भी भूलें रही पुणी आसवे आउ एक नुआ भिडियो नुआ ट्रिक सहित बाय जय जगन्नाथ।